ଅଷ୍ଟମ ବେତନ କମିଶନର ଆସିଲା ଆଉ ଏକ ଅପଡେଟ୍। ସରକାରୀ କର୍ମଚାରୀଙ୍କ ନୂଆ ଡିଏ ପ୍ୟାଟର୍ନ କ'ଣ ରହିଛି, ଏହି ସୂଚନା ଜାଣିବା ଆବଶ୍ୟକ। ଯଦି ଆପଣ ଜଣେ ସରକାରୀ କର୍ମଚାରୀ ଏବଂ ଡିଏ ବୃଦ୍ଧି ବିଷୟରେ ବିସ୍ତୃତ ତଥ୍ୟ ଜାଣିବାକୁ ଚାହୁଁଛନ୍ତି, ତେବେ ଏହା ଗୁରୁତ୍ୱପୂର୍ଣ୍ଣ ସୂଚନା ହୋଇପାରେ। ତେଣୁ ଆସନ୍ତୁ ଆଜି ଆମେ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ, ଯେଉଁମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଆପଣମାନେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏହି ଭିଡ଼ିଓକୁ ଫଟାଫଟ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ତ ଚାଲନ୍ତୁ ଡେରି ନ କରିକି ଆଜିର ଏହି ଭିଡ଼ିଓଟିକୁ ଆରମ୍ଭ କରିବା। କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀମାନେ ଅଷ୍ଟମ ବେତନ କମିଶନର ସୁପାରିଶକୁ ଅପେକ୍ଷା କରିଛନ୍ତି। ଏହି ଅପେକ୍ଷା ସମ୍ଭବତଃ 18 ମାସ କିମ୍ବା ତା'ଠାରୁ ଅଧିକ ସମୟ ଧରି ଚାଲିବ, କାରଣ କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ବେତନ ଗଠନ ଏବଂ ଅନ୍ୟାନ୍ୟ ସୁବିଧା ଉପରେ ବିଚାର କରିବା ପାଇଁ ବେତନ କମିଶନକୁ 18 ମାସ ସମୟ ଦିଆଯାଇଛି। ଏହି ସମୟରେ କିଛି କେନ୍ଦ୍ରୀୟ କର୍ମଚାରୀ ଏହା ମଧ୍ୟ ପଚାରୁଛନ୍ତି ଯେ ଅଷ୍ଟମ ବେତନ କମିଶନ ଲାଗୁ ହେବା ପୂର୍ବରୁ ସେମାନେ ମହଙ୍ଗା ଭତ୍ତା ଡିଏ ପାଇବେ କି ନାହିଁ, ଯଦି ହଁ ତେବେ ଏହାର ପ୍ୟାଟର୍ନ କ'ଣ ହେବ। ସପ୍ତମ ବେତନ କମିଶନର କାର୍ଯ୍ୟକାଳ ଡିସେମ୍ବର 31, 2025ରେ ଶେଷ ହୋଇଥିଲା ଏବଂ ଜାନୁଆରୀ ଜୁନ୍ 2026 ପାଇଁ ଡିଏ ସଂଶୋଧନ ସପ୍ତମ ବେତନ କମିଶନର ପରିସର ବାହାରେ ପ୍ରଥମ ସଂଶୋଧନ ହେବ। ଡିସେମ୍ବର 2025ରେ ସଂସଦରେ ଦିଆଯାଇଥିବା ଏକ ଲିଖିତ ଉତ୍ତରରେ ସରକାର ସ୍ପଷ୍ଟ ଭାବରେ କହିଥିଲେ ଯେ ବର୍ତ୍ତମାନ ମହଙ୍ଗା ଭତ୍ତା ମୂଳ ଦରମା ସହିତ ମିଶ୍ରଣ କରିବାର କୌଣସି ପ୍ରସ୍ତାବ ବିଚାରାଧୀନ ନାହିଁ। ସରକାର କହିଛନ୍ତି ଯେ ଏଆଇସିପିଆଇ-ଆଇଡବ୍ଲ୍ୟୁ ମୁଦ୍ରାସ୍ଫୀତି ସୂଚକାଙ୍କ ଉପରେ ଆଧାରିତ 6 ମାସର ଡିଏ ଡିଆର୍ ବୃଦ୍ଧି ମୁଦ୍ରାସ୍ଫୀତିର ପ୍ରଭାବକୁ ପୂରଣ କରିବା ପାଇଁ ଯଥେଷ୍ଟ। ଶ୍ରମ ଏବଂ ନିଯୁକ୍ତି ମନ୍ତ୍ରଣାଳୟ ନଭେମ୍ବର 2025 ପାଇଁ ଅଖିଳ ଭାରତୀୟ ଉପଭୋକ୍ତା ମୂଲ୍ୟ ସୂଚକାଙ୍କ ଏଆଇସିପିଆଇ-ଆଇଡବ୍ଲ୍ୟୁ 148.2ରେ ପ୍ରକାଶ କରିଛି। ଏହା କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତା ଡିଏ ଏବଂ ପେନ୍ସନଭୋଗୀଙ୍କ ପାଇଁ ମହଙ୍ଗା ସହାୟତା ଡିଆର୍ ଗଣନା କରିବାରେ ସିଧାସଳଖ ବ୍ୟବହୃତ ଏକ ଡାଟା ପଏଣ୍ଟ। ମୁଦ୍ରାସ୍ଫୀତି ସୂଚକାଙ୍କ ଦରମା ଏବଂ ପେନ୍ସନକୁ ପ୍ରକୃତ ମୂଲ୍ୟ ହ୍ରାସରୁ ରକ୍ଷା କରିବା ପାଇଁ ବ୍ୟବହାର କରାଯାଏ ଏବଂ ପ୍ରତି 6 ମାସରେ ଡିଏ ସଂଶୋଧନ ନିର୍ଣ୍ଣୟ କରାଯାଏ। ପରବର୍ତ୍ତୀ ସଂଶୋଧନ ଅଷ୍ଟମ ବେତନ କମିଶନ ଅଧୀନରେ ଜାନୁଆରୀ 1, 2026ରେ ସ୍ଥିର କରାଯାଇଛି। ସପ୍ତମ କେନ୍ଦ୍ରୀୟ ବେତନ କମିଶନ ସିପିସି ଅଧୀନରେ ମାନକ ଗଣନା ଉପରେ ଆଧାରିତ ଡିଏ ନଭେମ୍ବର 2025 ସୁଦ୍ଧା 59.93%ରେ ପହଞ୍ଚି ସାରିଛି, ଏହାକୁ 60% ଅଙ୍କଠାରୁ କମ୍ ରଖିଛି। ଡିସେମ୍ବର 2025 ପାଇଁ ମୁଦ୍ରାସ୍ଫୀତି ତଥ୍ୟ ଅପେକ୍ଷା କରାଯାଇଛି, କିନ୍ତୁ ପରିସ୍ଥିତି ଆଧାରିତ ଗଣନା ସୂଚାଇ ଦିଏ ଯେ ଫଳାଫଳ ପ୍ରାୟତଃ ନିଶ୍ଚିତ। ଯଦିଓ ଡିସେମ୍ବର ସୂଚକାଙ୍କ ଏକ ଯୁକ୍ତିଯୁକ୍ତ ପରିସର ମଧ୍ୟରେ ଅସ୍ଥିର ହୁଏ, ତଥାପି ଗଣନା କରାଯାଇଥିବା ଡିଏ 60% ଉପରେ ରହିବ। ଆଶା କରୁଛି ଆପଣମାନଙ୍କୁ ଆଜିର ଏହି ନୂଆ ତାଜା ଅପଡ଼େଟ୍ ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ ଆଉ ଆପଣମାନେ ଭିଡ଼ିଓ ଦେଖି ସବୁକିଛି ବୁଝି ଯାଇଥିବେ ଅଷ୍ଟମ ବେତନ କମିଶନର ନୂଆ ତାଜା ଅପଡ଼େଟ୍ ବିଷୟରେ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ଦୟାକରି ଏହି ଭିଡ଼ିଓକୁ ବହୁତ ମାତ୍ରାରେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ବା ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସିଛନ୍ତି, ଦୟାକରି ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୁଁ ଦୀପୁ ଆପଣମାନଙ୍କ ଠାରୁ ବିଦାୟ ନେଉଛି, ରହୁଛି, ଧନ୍ୟବାଦ।